ଆଜି ହେଉଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ ଯାହାକୁ ଦେଖିବା ପାଇଁ ପ୍ଲାନେଟୋରିୟମରେ ଭିଡ଼ ମଧ୍ୟ ଅଧିକ ରହିଥିଲା ଏବଂ ଯେଉଁ ସଠିକ୍ ସମୟ ନିର୍ଦ୍ଧାରଣ କରାଯାଇଥିଲା ଭୁବନେଶ୍ୱରରେ 5:30 ରୁ 5:11 ପର୍ଯ୍ୟନ୍ତ ଦୃଶ୍ୟମାନ ହେବ ଯେଉଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ତାହା ହୋଇପାରିନଥିଲା ଯେହେତୁ ଆକାଶ ମେଘମୁକ୍ତ ହୋଇନଥିଲା ତାହା ଦେଖାଯାଇନଥିଲା ଆମେ ଯଦି କହିବା କିଛି ଯେଉଁ ଦର୍ଶକମାନେ ରହିଥିଲେ ସେମାନେ ମଧ୍ୟ ଭାବୁଥିଲେ କି ନିରାଶ ହୋଇପାରିବେ କିନ୍ତୁ ଏବେ କିଛି ସମୟ ପୂର୍ବରୁ ହିଁ ଆଂଶିକ ଚନ୍ଦ୍ରଗ୍ରହଣ ଦେଖାଯାଉଛି ଏବଂ ତାହାକୁ ଦେଖିକି ବେଶ୍ ଖୁସି ଅଛନ୍ତି ଯେଉଁ ପ୍ଲାନେଟୋରିୟମକୁ ଆସିଛନ୍ତି ଯେଉଁ ଦର୍ଶକ ଏବଂ ଭିଡ଼ ମଧ୍ୟ ଅନେକ ରହିଛି କାହିଁକିନା ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ଏବଂ ଆଉ କିଛି ସମୟ ପରେ ହିଁ ଯେଉଁ ପୂର୍ଣ୍ଣ ଚନ୍ଦ୍ର ଦେଖାଯିବେ ବା ଚନ୍ଦ୍ରଗ୍ରହଣ ସରିବ 6:19 ଯାହା ରହିଛି ସମୟ ସୀମା 6:19ରେ ହିଁ ଚନ୍ଦ୍ରଗ୍ରହଣ ଶେଷ ହେବ ତାପରେ ଦେବନୀତି ମଧ୍ୟ ଆରମ୍ଭ କରାଯାଇପାରିବ ଏଥିସହ ଯାହା କହିବା କି ୟାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଅନେକ ରହିଛି ଏବଂ ଇଏ ହେଉଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏବଂ ଆଉ ଚନ୍ଦ୍ରଗ୍ରହଣ ପାଇଁ 2025 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ତାପରେ ହିଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବ ଏଥିସହ ଯଦି କହିବା କି ଭିଡ଼ ମଧ୍ୟ ଅନେକ ରହିବା ସହିତ ଯେଉଁ ଲୋକମାନେ ଅପେକ୍ଷା କରିଥିଲେ ଅନେକ ସମୟ ପାଇଁ ଆଉ କିଛି ସମୟ ଆଜ୍ଞା ଅନେକ ସମୟ ଅପେକ୍ଷା କଲେ ମ୍ୟାମ୍ ବ୍ୟବସ୍ଥା ତ ଭଲ ଥିଲା ଆମେ ପାଖାପାଖି 5ଟାରୁ ଆସି ୱେଟ୍ କରିଥିଲୁ ତ ଟୋକନ୍ ଗାଡ଼ି ଏବେ ଉପରକୁ ଆସିଛୁ ବହୁତ ଏକ୍ସାଇଟେଡ଼୍ ଅଛୁ ଏ ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ତ ଦେଖାଯାଉ କେମିତି ଦେଖାହେଉଛି ପାଖାପାଖି ଟାଇମ୍ ବି ହୋଇଗଲାଣି ଆଉ କିଛି ସମୟ ପରେ ମଧ୍ୟ ସେ ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ମିଳିବନି ଆଜ୍ଞା ଆଜ୍ଞା ସନ୍ଧ୍ୟାଠୁ ଯଦି ଦେଖାଯାଇଥାନ୍ତା ଠିକ୍ ସମୟରେ ତାହେଲେ ସମସ୍ତେ ଦେଖିପାରିଥାନ୍ତେ ବହୁତ ଘଣ୍ଟା ଉପରେ ହେବ ଅପେକ୍ଷା କଲେଣି ଘଣ୍ଟା ଉପରେ ହେବ ଅପେକ୍ଷା କଲୁନୁ ଆଗଠୁ ଦେଖାଗଲାନି ଏବେ ଦେଖାଗଲା ଭାବରେ ଯଦି କହିବା କି ବହୁତ ସମୟ ଧରି ଅନେକ ମାନେ 3 ଘଣ୍ଟା କିଏ 2 ଘଣ୍ଟା ଏମିତି ଅପେକ୍ଷା କରିଛନ୍ତି ଲୋକମାନେ ଏଇ ମହାଜାଗତିକ ଦୃଶ୍ୟ ବା ଛାଇ ଆଲୁଅର ଖେଳ ଦେଖିବା ପାଇଁ ଅନେକ ଦର୍ଶକ ଆସିଛନ୍ତି ଯେହେତୁ ମାଗଣାରେ ଏଠି ଦେଖାଯାଉଛି ପ୍ଲାନେଟୋରିୟମ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ଏବଂ 2 ଚାରୋଟି ବାଇନାକୁଲର 2 ଟେଲିସ୍କୋପ୍ ବ୍ୟବସ୍ଥା କରାଯାଇଛି ଏବଂ କେମିତି ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଦେଖିପାରିବେ ଏଇ ମହାଜାଗତିକ ଦୃଶ୍ୟ ପାଇଁ ସେଥିପାଇଁ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି ଦର୍ଶକ ଏବଂ ସମସ୍ତେ ଏଇ ସମୟକୁ ଅପେକ୍ଷା କରିଥିଲେ କେତେବେଳେ ପାଳି ପଡ଼ିବ ଆଉ ସମସ୍ତେ ଆସିବେ ଏବଂ ଦେଖିବେ ଏଥିସହ ଯେଉଁ ରହିଥିଲା ସମୟ ସୀମା ଯେଉଁ ଭୁବନେଶ୍ୱରରେ ଯେଉଁ 5:05 ରୁ 5:11 ପର୍ଯ୍ୟନ୍ତ ପୂର୍ଣ୍ଣଚନ୍ଦ୍ର ଦେଖିବା ପାଇଁ ତାହା ହୋଇପାରିନଥିଲା ଏବଂ ସମ୍ପୂର୍ଣ୍ଣ ଦୃଶ୍ୟ ମଧ୍ୟ କ୍ୟାମେରା ପର୍ସନ୍କୁ କହିବି ଏବେ ବର୍ତ୍ତମାନର ଯେଉଁ ଚନ୍ଦ୍ର ରହିଛନ୍ତି ତା'ର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବା ପାଇଁ କାହିଁକିନା ଗୋଟିଏ ସାଧାରଣ ମଣିଷଟିଏ ଘରେ ରହି ଖାଲି ଆଖିରେ ମଧ୍ୟ ଏଇ ଚନ୍ଦ୍ରକୁ ଦେଖିପାରିବ ଏଇ ଯେଉଁ ଗ୍ରହଣଟାକୁ ଦେଖିପାରିବ କିନ୍ତୁ ଲୋକଙ୍କ ମନରେ ଅଛି କି ଆମେ ପ୍ଲାନେଟୋରିୟମ ଗଲେ ଆମେ ସଠିକ୍ ଭାବରେ ସେଥିପାଇଁ ପ୍ଲାନେଟୋରିୟମ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଯେହେତୁ ସୂର୍ଯ୍ୟପରାଗ ଏଥର ଲୋକମାନେ ଦେଖିପାରିନଥିଲେ କାରଣ ଯେଉଁ ସମୟରେ ଦେଖିବା କଥା ସୂର୍ଯ୍ୟ ସୂର୍ଯ୍ୟାସ୍ତ ହୋଇସାରିଥିଲା ତେଣୁ ସେ ସୁଯୋଗରୁ ବଞ୍ଚିତ ରହିଥିଲେ କିନ୍ତୁ ଚନ୍ଦ୍ରଗ୍ରହଣ ଦେଖିବାର ସୁଯୋଗ ପାଇଛନ୍ତି ତେଣୁ ପ୍ଲାନେଟୋରିୟମରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେଉଁମାନେ ଆସିଛନ୍ତି ଏହି ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ଧନ୍ୟବାଦ କବିତା ରେଖାମଟା ନେତି କବିତା ସ୍ୱାଇଁ